ଆଜ୍ଞା ଆଜି ତ ହେଇଗଲା 26ତମ ଦିବସ ଯେହେତୁ ମା ବାଉଡ଼ିଆ ରହିଲା 48 ଘଣ୍ଟା ବୁଝିଲେ ତେଣୁ ସକାଳଠୁ ବର୍ତ୍ତମାନ ଭିତରେ ପ୍ରାୟ ଲକ୍ଷାଧିକ ଲୋକ ଆସି ପହଞ୍ଚିଲେନି ସେଥିରେ ଆପଣ ଦେଖୁଥିବେ ଅସ୍ଥାୟୀ ମନ୍ଦିରଠୁ ମୟୂର ରାଜାଙ୍କର ରାଜବାଟି ଡେଇଁ ରଜା ଗୁର୍ଜି ପର୍ଯ୍ୟନ୍ତ ଲୋକ ଲାଇନ୍ରେ ରହିଛନ୍ତି ଧାଡ଼ି ବାନ୍ଧିକି ଦର୍ଶନ କରିବା ପାଇଁ ଏତେ କଣ୍ଟ୍ରୋଲ କଲେ ମଧ୍ୟ ପ୍ରଶାସନ ବହୁତ ସହଯୋଗ କରୁଛି ସାଇରାମ ପାର୍ଟି ସହଯୋଗ କରୁଛନ୍ତି ଆମର ଭଲ୍ୟୁଣ୍ଟର ଭାଇମାନେ ସହଯୋଗ କରୁଛନ୍ତି ଏବଂ ଆପଣମାନଙ୍କର ବି ସହଯୋଗ ରହିଛି କିନ୍ତୁ ଯେଉଁ ଅସହ୍ୟ ଜନତା ତାକୁ ସମ୍ଭାଳିବା ବହୁତ କଷ୍ଟ ହେଉଛି ଯେହେତୁ ଗୋଟିଏ ପଟେ ମାଆଙ୍କୁ ମା ବିଦାୟ ଯେଉଁ ହେଉଛି ମାଆଙ୍କ ବିଦାୟ ପାଇଁ ଲୋକ ବହୁତ ଇଏ ହେଇଯାଇଛନ୍ତି ଯାହାକୁ ମାନେ ମର୍ମହତ ଅଛନ୍ତି ଯେହେତୁ ମା ପଳନରେ ବି କହୁଥିବ ଦୁଃଖ ଥିବ କହତ କହିଲେ ସାର୍ ଯେହେତୁ ମା ପଳେଇବେ ଆମେ 26ତମ ଦିବସ ମା ପଳେଇବେ ବୋଲି ଆମେ ସକାଳଠୁ କୁହ ଭରା ପୁଣି ଆଉ ଥରେ 2 ବର୍ଷ ଲାଗିବ ମାଆଙ୍କୁ ଦର୍ଶନ କରିବା ପାଇଁ ତେଣୁ ମାଆଙ୍କର ଏ ଯାତ୍ରା ଆଜି 26 ଦିନରେ ପହଞ୍ଚି ଆପଣ ଦେଖୁଥିବେ ଭେଷ କଥା କୁହନ୍ତୁ ମାଂସଧାରୀ କୁହନ୍ତୁ ବିଭିନ୍ନ ଦେଶରୁ ଲୋକ ଆସି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଆପଣ ଦେଖୁଥିବେ ଜଣେ ଆସିଥିଲା ଆଜି ଦିଲ୍ଲୀରୁ ଗୋଟେ ଲୋକ ସେ ଶ୍ରୀକୃଷ୍ଣ ଭେଷ ପକାଇକି ଆସିଥିଲେ ଯେଉଁ ପଚାରିଲୁ କେଉଁଠୁ ଆସିଛ ନା ଦିଲ୍ଲୀ ସାଏ ତ ଆପଣ ଦେଖନ୍ତୁ ମାଆଙ୍କ ଯେଉଁ ଯାତ୍ରା ଇଏ ଏକ ବିଶ୍ୱ ପ୍ରସିଦ୍ଧ ଯାତ୍ରା ମାଆଙ୍କ ଲେଉଟାଣି ଆଉ 48 ଘଣ୍ଟା ରହିଲା ତେଣୁ ଏ ମାଆଙ୍କର ଲେଉଟାଣି ପାଇଁ ଲୋକ ବ୍ୟଗ୍ର ଅଛନ୍ତି ମହିଳାମାନେ ବ୍ୟଗ୍ର ଅଛନ୍ତି ଏ ଯାତ୍ରା ଅତି ସୁନ୍ଦର ସୁଚାରୁ ରୂପେ ଚାଲିଛି ଆମେ ମାଆଙ୍କ ଦର୍ଶନ କରାଇବା ଯେଉଁଭଳି ଭାବରେ ଯେମିତିକି ଗହଳି ହେଉଛି ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁଭଳି ଭାବରେ ଭିଡ଼ ଜମେଇଛନ୍ତି ୟାକୁ ନେଇକି ଯେଉଁଭଳି ଭାବେ ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ ଉତ୍କଣ୍ଠା ଅଛି ମାଆଙ୍କ ଆଶୀର୍ବାଦ ପାଇବା ପାଇଁ କିନ୍ତୁ ଅନ୍ୟପଟେ ଦର୍ଶକଙ୍କୁ ମଧ୍ୟ ମାଆଙ୍କ ଦର୍ଶନ କରାଇବା ଯେ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେବା କେମିତି ପୂଜା ରୀତିନୀତି ଚାଲିଛି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାଆଙ୍କ ପୀଠରୁ ଆମେ ଦୃଶ୍ୟ ଟିକେ ଦେଖାଇବୁ ଯେ ଯେଉଁଭଳି ଭାବରେ ଆଉ ମାତ୍ର 2 ଦିନ ପରେ ମାଆ ଯେହେତୁ ଶାଶୁ ଘରକୁ ଫେରିଯିବେ ବାପ ଘରୁ ଶାଶୁ ଘରକୁ ଫେରିଯିବେ ଏ ପ୍ରକାରନ୍ତରେ ଯେଉଁଭଳି ଭାବରେ ମାଆଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିକି ରହୁଛନ୍ତି ଆଉ କିଛି ସମୟ ପରେ ଆଜି ମଧ୍ୟ ମାଆ ଘଟସ୍ୱରୂପିଣୀ ଭାବରେ ମଧ୍ୟ ବିଭିନ୍ନ ନଗର ପରିକ୍ରମା କରିବେ ବିଭିନ୍ନ ନଗର ବୁଲିବାକୁ ଯିବେ ଏବଂ ଯେଉଁଭଳି ଭାବରେ ରଥ କଳାକୁଞ୍ଜଠୁ ଆରମ୍ଭ କରିକି ପାଖାପାଖି 30-35ଟି ସାହି ଦୁଲୁକୁଛି ବ୍ରହ୍ମପୁର ସହରର ଏବଂ 30-35ଟି ସାହିରେ ରଥ କଳାକୁଞ୍ଜ ହୋଇଛି ଏବଂ ନାନା ବେଶଧାରୀମାନେ ମଧ୍ୟ ଆସୁଛନ୍ତି ବିଶେଷ କରିକି ଧେଙ୍ଗଡ଼ା ଧେଙ୍ଗଡ଼ିଠୁ ଆରମ୍ଭ କରିକି ବାଘ ବେଶ ଏବଂ ବାଘ ବେଶଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ମାଆଙ୍କ ଯାତ୍ରାକୁ ହନୁମାନ ବେଶ କଥା କହିବା ଅନ୍ୟପଟେ ବିଶେଷ କରିକି ଯେଉଁଭଳି ଭାବରେ ଗତକାଲିର ଯେମିତି ଦୃଶ୍ୟ ଥିଲା ଯେ ଲଣ୍ଡା ବେଶ ତ ୟାକୁ ନେଇକି ଦେଖୁଛନ୍ତି ଆପଣ ପ୍ରତି ଗୋଟିଏ ସେକେଣ୍ଡ ଗୋଟିଏ ସେକେଣ୍ଡ ସମସ୍ତେ ନିଜର ଯେଉଁ ରହିଛି ମାନେ ବିଶ୍ୱାସ ରହିଛି ସେ ବିଶ୍ୱାସର ସହିତ ସମସ୍ତେ ଆସୁଛନ୍ତି ବିଭିନ୍ନ ଯେଉଁ ବେଶ ନେଇ ସମସ୍ତେ ମାଆଙ୍କ ପାଖକୁ ଆସୁଛନ୍ତି ଯାହା ଚିତ୍ର ଆମେ ଦେଖୁଥିଲେ ପୀତାମ୍ବର ନାହକ ପ୍ରତିନିଧି ଦେଖାଉଥିଲେ ଯେ କେତେ ଭିଡ଼ ରହିଛି ସୋରିଷ ବୁଣିବାକୁ ବି ଜାଗା ନାହିଁ।